ବାବୁ ଥଣ୍ଡା ଲାଗୁଛି। ଘରକୁ ଯା ବାବୁ। ବାବୁ ଏ ବାବୁ ବାବୁ ଥଣ୍ଡା ଲାଗୁଛି। ଘରକୁ ଯା ବାବୁ ଥଣ୍ଡା ଲାଗୁଛି। ଘରକୁ ଯା ଥଣ୍ଡା ଲାଗୁଛି। ଘରକୁ ଯା ବାବୁ ଥଣ୍ଡା ଲାଗୁଛି। ଘରକୁ ଯା ବାବୁ। ଏ ବାବୁ ବାବୁ କିଏ କିଏ ଆଇଲା? ବାବୁ କିଏ ଆଇଲା लो? କିଏ ଆଇଲା? କିଏ? ହଉ ହଉ ରଖୁଛି ଆଜ୍ଞା ସନ୍ଧ୍ୟା ହେବ। ହଁ ସନ୍ଧ୍ୟା ହେବ। ହଉ ହଉ।